ତମେ ଆସିଲନି ହଁ। କେତେ ବାଟରୁ ଆସିଛ ତମେ ଟିକେ ରେଷ୍ଟ ନିଅ ମୁଁ ସାଙ୍ଗେ ସାଙ୍ଗେ ନହେଲେ ପାଣି ନେଇଯାଉଛି ନିଅ ପାଣି ତମେ କେତେ ବାଟରୁ ଆସିଛ ଯାଅ ଟିକେ ଫ୍ରେଶ ହେଇଯିବ ମୁଁ ଯାଉ ତମକୁ ଖାଇବା ବାଟରେ ଖାଇବା କାଇଁ ମା ନାହିଁ କି ମା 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 ନାହାନ୍ତି ମା ତାଙ୍କ ବାପ ଘରକୁ ପଳେଇଛନ୍ତି ମୁଁ ଏତେ ଦିନ ପରେ ଘରକୁ ଫେରିଛି ମା ମାମୁଁ ଘରକୁ ପଳେଇଲା ସିଏ ତ ଜାଣିଥିବ ମୁଁ ଆଜି ଆସିବା କଥା ତମ ଆସିବା ନ ଆସିବା ତାଙ୍କର କଣ ଅଛି ତାଙ୍କ ଇଚ୍ଛା ହେଲା ସେ ତାଙ୍କ ବାପ ଘରକୁ ପଳେଇଲେ ଓହୋ ବାପରୁ ମା ଜାଣି ଯାଇଛି ହଁ